ନଈ ପାଣି ଧୁକୁ ଧୁକୁ କିଏ ନେଇଯିବ ଯାଇ ଫୁଲକୁ ମୋ ତଳମାଳ ରାଇଜକୁ। ତଳମାଳ ରାଜେ ଅନାଇ ଦେଲି ମୁଁ ଦେଖିଲି ରାଜନର। ସେ ରାଜନର ତୋର ଶାଶୁଘର ଦେଖି ଆଖି ଲାଖି ଗଲା ମୋର। ନଈ ପାଣି ଧୁକୁ ଧୁକୁ କିଏ ନେଇଯିବ ସୁନା ଫୁଲକୁ ମୋ ତଳମାଳ ରାଇଜକୁ। ତଳମାଳ ରାଜେ ଅନାଇ ଦେଲି ମୁଁ ଦେଖିଲି ରାଜକୁମାର। ସେ ରାଜକୁମାର ବର ବେଶ ସାଜି ଧରି ନେବ ହାତ ତୋର। ନଈ ପାଣି ଧୁକୁ ଧୁକୁ ଯିବ ଚମ୍ପା ଫୁଲକୁ ମୋ ତଳମାଳ ରାଇଜକୁ। ତଳମାଳ ରାଜେ ଅନାଇ ଦେଲି ମୁଁ ତାଳ ନାହିଁ ତାଳ ସଜ। ମଗେଲା ନାତୁଣୀ ଶାଶୁ ଘର ଗଲେ କିଏ ଦେବ ପେଳି ସଜ। ବାପା ସଜାଡ଼ିବ ଧାନ ଯୌତୁକ ଭାଇ ସଜାଡ଼ିବ ଭାର। ବୋଉ ସଜାଡ଼ିବ ଶାଢ଼ୀ ଗହଣା ତୁ ଭାଉଜ ଶଙ୍ଖା ସିନ୍ଦୁର। ଚାରି ବାପାଙ୍କର ଅତି ଗେଲା ଝିଅ କରନ୍ତି କେତେ ଆଦର। ତୋର ମନ ଜାଣି ଦାଦା ଖୁଡ଼ି ମାନେ ଦେବେ କେତେ ଭୋଜଭାର। ତିନି ଅପା ଯାକ ଧାଇଁ ତ ଆସିବେ ଦେଖିବାକୁ ବାହାଘର। କେ ଦେବ ବାହୁଟି କିଏ ମଥାମଣି ମୁଦି ଦେବ କେବେ ଧୀର। ଗୋଡ଼କୁ ଝୁଣ୍ଟିଆ ଝୁମୁକା ପାଉଁଜି ଦେବେ ଜେଜେ ବାପା ତୋର। ଜେଜେମା ଖାଲି ବାହୁନି କାନ୍ଦିବ ଝୁରି ତୋତେ ନିରନ୍ତର। ହଳଦିଆ ପାଟ ଶାଢ଼ୀ ସୁନା ଚୁଡ଼ି ଦେବେ ତୋର ମାମୁଁ ଘର। ଖଣ୍ଡୁଆ ପାଟକୁ ମଣିପୁରୀ ହାର ଆଣିବେ ତୋର ଶ୍ୱଶୁର। କେଉଁ ରାଇଜରୁ ବଜାଇ ବାଇଦ ଆସିବ ତୋ ପାଇଁ ବର। ପିନ୍ଧି ପାଟ ଶାଢ଼ୀ ପାଟ ଓଢ଼ଣି ତୁ ବସିବୁ ବେଦୀ ଉପର। ମୋ ନୟନ ତାରା ହୃଦୟ ପସରା ଲକ୍ଷ୍ମୀ ଠାକୁରାଣୀ ମୋର। କିଏ ନେଇଯିବ ଚନ୍ଦ୍ରବଦନୀକୁ ମୋ ଘର କରି ଅନ୍ଧାର। ସୁନା ସବାରିରେ ବହୁ ବେଶ ସାଜି ଯିବୁ ସତେ ଶାଶୁ ଘର। ଆମ ସମସ୍ତଙ୍କୁ ପର କରି ଦେଇ ଚାଲିଯିବୁ ବହୁ ଦୂର। ଶାଶୁ ଘରେ ଯାଇ ସୁନା ବୋହୂ ହୋଇ ଗଢ଼ିବୁ ସୁନା ସଂସାର। ଶାଶୁ ଘର କୂଳ କରିବୁ ଉଜ୍ଜଳ ଟେକ ରଖିବୁ ବାପା ଦାଦାର। ଅଲି ଅଳି ଯେ ମା ମୋ ପ୍ରାଣ ପ୍ରତିମା କୋଟି ଆଶୀର୍ବାଦ ମୋର। ଶୁଭମୟ ହେବ ସୁଖମୟ ହେବ ଦାମ୍ପତ୍ୟ ଜୀବନ ତୋର। ନଈ ପାଣି ଧୁକୁ ଧୁକୁ କିଏ